ଦରକାର। ଯେମିତି ଚିଫ୍ ସେକ୍ରେଟାରୀ କହିଲେ, ମୁଁ ବି ବହୁତ ଅନୁଗ୍ରହିତ, ଓଡ଼ିଶା ପୋଲିସ ବହୁତ ଅନୁଗ୍ରହିତ କି ଏବେ ପର୍ଯ୍ୟନ୍ତ ଲକଡାଉନ ସିଷ୍ଟମରେ ଆପଣମାନେ ସମସ୍ତେ ବାଇ ଆଣ୍ଡ ଲାର୍ଜ ଓଡ଼ିଶା ପୋଲିସ ସାଙ୍ଗେ, ଓଡ଼ିଶା ଶାସନ ସାଙ୍ଗେ ଖୁବ୍ ଭଲ କୋଅପରେସନ କରିଛନ୍ତି। ଏବେ ତାର ହାୟର ଷ୍ଟେଜକୁ ଯାଉଛୁ, ଖାଲି 48 ଆୱାର୍ସ ପାଇଁ ତା ନାଁ ଦିଆଯାଇଛି ସଟ୍ଡାଉନ। ଯଦି କମନ୍ ମ୍ୟାନ୍ସ ଲାଙ୍ଗୁଏଜରେ ମୁଁ କହିବି ତ କହିବି କି ଗୋଟେ ଭଳିଆ କର୍ଫ୍ୟୁ, ଲକଡାଉନ ଟିକେ କର୍ଫ୍ୟୁ ସେ କମ୍ ଥିଲା, ଏ ଅଲମୋଷ୍ଟ କର୍ଫ୍ୟୁ ଭଳିଆ ଅଛି। କ'ଣ ମେନ୍ ଡିଫରେନ୍ସ ରହିଛି, ପୁରୁଣା ଲକଡାଉନ ସିଷ୍ଟମରେ ଆମେ ଗ୍ରୋସରୀ ସପ୍ ଆଣ୍ଡ ଏସେନ୍ସିଆଲ କମୋଡିଟି ସପ୍ ଖୋଲା ରଖିଥିଲୁ, ତା ମାନେ କିରାନା ଦୋକାନୀ, ପାନିପରିବା ଦୋକାନୀ, ମାଛ ମାଂସ ଦୋକାନୀ, କ୍ଷୀର ଦୋକାନୀ, ଏସବୁ ଖୋଲା ଥିଲା। ଏ ସିଷ୍ଟମରେ ଏ 48 ଆୱାର୍ସ ଭିତରେ ଏସବୁ ଦୋକାନୀ ବନ୍ଦ ରହିବ, ତା ମାନେ କିରାନା ଦୋକାନୀ ଏ 48 ଆୱାର୍ସ ଖୋଲିବ ନାହିଁ, ମାଛ ମାଂସ ଦୋକାନୀ, ଅଣ୍ଡା ଦୋକାନୀ, ଡେରୀ, ଭେଜିଟେବୁଲ, ଫ୍ରୁଟ୍ସ, ଏସବୁ ଦୋକାନୀ ଖୋଲିବ ନାହିଁ ଏ 48 ଆୱାର୍ସରେ। ଏଇଟା ଗୋଟେ ବଡ଼ ଡିଫରେନ୍ସ ଅଛି। ଦ୍ୱିତୀୟ ବଡ଼ ଡିଫରେନ୍ସ ଅଛି, ପୁରୁଣା 48 ଆୱାର୍ସରେ ମେଡ଼ିକାଲ ସର୍ଭିସେସ୍ ୱେ କମ୍ପ୍ଲିଟଲି ଓପେନ୍, ଏ 48 ଆୱାର୍ସରେ ସରକାର ଆଦେଶ କରିଛନ୍ତି ମେଡ଼ିକାଲ ସର୍ଭିସେସ୍କୁ ଟିକେ ରେଷ୍ଟ୍ରିକ୍ଟ କରିବାକୁ। ତା ମାନେ କ'ଣ, ତା ମାନେ ଔଷଧ ଦୋକାନୀ ଟିକେ କମିଯିବ, ପ୍ରତି ଟାଉନରେ ସେ ଲୋକାଲ ଅଥରିଟିଜ୍ ଡିସାଇଡ଼ କରିବେ କେତେ ଔଷଧ ଦୋକାନୀ ଖୋଲିବ, ଭଦ୍ରକରେ ଭଦ୍ରକ କଲେକ୍ଟର ଡିସାଇଡ଼ କରିବେ କି କେତେ ଔଷଧ ଦୋକାନୀ ଭଦ୍ରକରେ ଖୋଲିବୁ। ଡେଫିନେଟଲି ଆଜି ଯେତେ ଦୋକାନୀ ଅଛି ତାଠୁ କମ୍ ଖୋଲିବ। ମେଡ଼ିକାଲ ସର୍ଭିସେସ୍ ପାଇଁ ବି ଆମେ ଆପଣଙ୍କୁ ଅନୁରୋଧ କରିବୁ କି ଯଦି ଛୋଟ ରୋଗ ଅଛି ବାହାରନ୍ତୁନି, ଟେଲିମେଡ଼ିସିନ୍ ନିଅନ୍ତୁ, କିମ୍ବା ଭୁବନେଶ୍ୱରରେ ବିଶେଷ କରି ଆମ୍ବୁଲାନ୍ସର ସଂଖ୍ୟା ବହୁତ ବଢ଼ାଇ ଦିଆଯାଇଛି। ଏ 48 ଆୱାର୍ସ ପାଇଁ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ସଂଖ୍ୟା ବଢ଼ାଇ ଦିଆଯାଉଛି ଆଣ୍ଡ ପ୍ରାଇଭେଟ ହସ୍ପିଟାଲ୍ସକୁ କଣ୍ଟ୍ରାକ୍ଟ କରାଯାଉଛି କି ଦେୟାର ଆମ୍ବୁଲାନ୍ସ ସୁଡ୍ ଅଲ୍ସୋ ବି ଇନ୍ ରେଡ଼ିନେସ୍, ସୋ ଦ୍ୟାଟ୍ ଯଦି ଆପଣଙ୍କ ସତ୍ୟ ମେଡ଼ିକାଲ ଇମର୍ଜେନ୍ସି ଅଛି କି ମେଡ଼ିକାଲ ଦରକାର ଅଛି, ଆପଣ ଫୋନ୍ କରିପାରିବେ, ଆମ୍ବୁଲାନ୍ସ ଆସିକି ଆପଣଙ୍କୁ ନେଇଯିବ। ସେ ବାବଦରେ ଆଉ ଘୋଷଣା ପୁନି ପୁନି କରାଯିବ। ଚୁକି ଏ ଜମା 48 ଆୱାର୍ସ ପାଇଁ ଅଛି, ମୋର ଆପଣ ସେ ଅନୁରୋଧ ଛାନିଆ ହୁଅନ୍ତୁ ନା। ଆଇ ଡୋ ନଟ୍ ୱାଣ୍ଟ ଟୁ ସି ଥାଉଜେଣ୍ଡସ ଅଫ୍ ପିପୁଲ ଅନ୍ ଭୁବନେଶ୍ୱର ଷ୍ଟ୍ରିଟ୍ସ ଟ୍ରାଇଂ ଟୁ ବାଇ ଥିଙ୍ଗସ୍। ଜମା 48 ଆୱାର୍ସ କଥା ଚିଫ୍ ସେକ୍ରେଟାରୀ ଭଲ କରିକି ଆପଣଙ୍କୁ ବୁଝାଇଲେ କେଉଁ କାରଣ ସେ ହେଇଛି, ଉଦ୍ଦେଶ୍ୟ କ'ଣ, ଉଦ୍ଦେଶ୍ୟ ଅଛି ବାକି ଯେ କଣ୍ଟେନମେଣ୍ଟ ଫେଜ୍ ଅଛି ତାକୁ ଭଲ ଭାବରେ କରିବା। ଯିଏ ଏସେନ୍ସିଆଲ ସର୍ଭିସେସ୍ ପାଇଁ ଆମେ ବହୁତ ଲୋକକୁ ପାସ୍ ଦେଇଥିଲୁ, ଇନଫ୍ୟାକ୍ଟ ୱେଦର ଇନ୍ ଭୁବନେଶ୍ୱର ଅର୍ ଭଦ୍ରକ ଯେତେ ଲକଡାଉନ ପାଇଁ ପାସ୍ ଦିଆଯାଇଥିଲା ଦେ ୱିଲ୍ ରିମେନ୍ ସସ୍ପେଣ୍ଡେଡ୍ ଡ୍ୟୁରିଂ ଦିଜ୍ 48 ଆୱାର୍ସ। ଲକଡାଉନ ପାସ୍ ଦେଖାଇକି ଏ 48 ଆୱାର୍ସରେ ଆପଣ ବୁଲିପାରିବେ ନାହିଁ। ଯଦି ଆପଣଙ୍କୁ ଦରକାର ସଟ୍ଡାଉନ ପାଇଁ ଗୋଟେ ନୂଆ ସଟ୍ଡାଉନ ପାସ୍ ଇସ୍ୟୁ କରାଯିବ। ମୁଁ କହିଲି ଗ୍ରୋସରୀ ପାଇଁ ସେ ପାସ୍ ଆପଣ ନେଇପାରିବେ ନାହିଁ, ବଟ୍ ଯଦି ଆପଣ ଏସେନ୍ସିଆଲ ସର୍ଭିସେସରେ ଅଛନ୍ତି, ଡକ୍ଟରମାନେ ଅଛନ୍ତି କି ବାକି ଯେଉଁମାନେ ଅଛନ୍ତି ଟେଲିକମ୍ରେ ଅଛନ୍ତି, ଦେନ୍ ସେମାନେ ନୂଆ ସଟ୍ଡାଉନ ପାସ୍ ନେଇକି କାମ କରିପାରିବେ। ପୂର୍ବରେ ଯେ ଏସେନ୍ସିଆଲ ସର୍ଭିସେସର ଲିଷ୍ଟ ଥିଲା ତାକୁ ଟିକେ କମାଇ ଦିଆଯାଇଛି। ଫୋର୍ଥ କଥା ମୁଁ ଆପଣ ସାଙ୍ଗେ କହିବାକୁ ଚାହୁଁଛି, ଯେଉଁ ଗୁଡ଼ସ ଟ୍ରାନ୍ସପୋର୍ଟ ଭେହିକିଲ୍ ମୁଭ୍ କରୁଛି ତା ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। କଟକ ଖୋର୍ଦ୍ଧା ରୋଡ଼ ଯେ ମେନ୍ ରୋଡ଼ ଅଛି ଦ୍ୟାଟ୍ ୱିଲ୍ ବି ଟୋଟଲି ଅନହିଣ୍ଡର୍ଡ଼। ଇନଫ୍ୟାକ୍ଟ ଯେ ନ୍ୟାସନାଲ ହାଇୱେ ଅଛି କଟକ ଖୋର୍ଦ୍ଧା, ତା ଉପରେ କିଛି ରେଷ୍ଟ୍ରିକ୍ସନ୍ ରହିବ ନାହିଁ, ସୋ ଦ୍ୟାଟ୍ ଲଙ୍ଗ୍ ଆଜ୍ ୟୁ ଡୁ ନଟ୍ ଷ୍ଟପ୍। ସିମିଲର୍ଲି ଯେ ନ୍ୟାସନାଲ ହାଇୱେ ଭଦ୍ରକ ସେ ପାସ୍ କରୁଛି, ଲେଟ୍ ସେ ବାଲେଶ୍ୱର ସେ ଯାଜପୁର ଆପଣ ଯଦି ଆସୁଛନ୍ତି, ସେଠି କିଛି ରେଷ୍ଟ୍ରିକ୍ସନ୍ ରହିବ ନାହିଁ, ସୋ ଲଙ୍ଗ୍ ଆଜ୍ ୟୁ ଡୁ ନଟ୍ ଷ୍ଟପ୍ ଦେୟାର୍। ତ ନ୍ୟାସନାଲ ହାଇୱେ ୱିଲ୍ ବି ଅନହିଣ୍ଡର୍ଡ଼, ଆପଣଙ୍କୁ ସେଠି ରୋକିବା ଉପରେ କିଛି ରେଷ୍ଟ୍ରିକ୍ସନ୍ ରହିବ। ପାସ୍ ପାଇଁ ଏ 48 ଆୱାର୍ସର ଯେ ସଟ୍ଡାଉନ୍ ପାସ୍ ପାଇଁ ଅଥୋରାଇଜ୍ କରାଯାଇଛି, କେତେ ଏଜେନ୍ସିକୁ 100 ନମ୍ବର ଦେଇକି ପୋଲିସ ଯିଏ ପାସ୍ ଦେଉଛନ୍ତି ସେ ଆପଣ 100 ନମ୍ବର ଫୋନ୍ କରିକି ଭୁବନେଶ୍ୱରରେ ନେଇପାରିବେ। ଭଦ୍ରକର ପାସ୍ ପାଇଁ ଭଦ୍ରକ କଲେକ୍ଟର ସେପରେଟ୍ ଆନାଉନ୍ସମେଣ୍ଟ କରିବେ। ଥ୍ୟାଙ୍କ ୟୁ।